ଢେଙ୍କାନାଳ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ 2 ଦିନ ଧରି ଚାଲିଥିବା ସପ୍ତଶଯ୍ୟା ମହୋତ୍ସବର ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ମିନି ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ଗୀତା ମହାଲିକ ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ପଦ୍ମିନ ଲେଙ୍କାଙ୍କୁ ସପ୍ତଶଯ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ବହୁ କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ ହୋଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ଆସନ୍ତୁ ଦେଖିବା କିପରି ରହିଛି ସପ୍ତଶଯ୍ୟା ମହୋତ୍ସବ ସନ୍ଧ୍ୟାର ମନୋରଞ୍ଜନ କାର୍ଯ୍ୟକ୍ରମ। ପିଲାମାନଙ୍କ ପାଇଁ। ତାପରେ ହୁଏ ମୋ ମା ମଥାରେ ଓଢ଼ଣୀ ଦେଇ, ମା ହୁଏ ସବୁ ସାହା। ଝିଅ କାଲି ବୋହୂ, ତାପରେ ହୁଏ ମୋ ମା ମଥାରେ ଓଢ଼ଣୀ ଦେଇ, ମା ହୁଏ ସବୁ ସାହା। ମାଲୋ ମା। ଝର ଝର ହେ ଶିବନ କେଡ଼େ ମିଲନ, ଝର ଝର ହେ ଶିବନ। ଆମର ପଡ଼ିଶା ମାସୁକା ସାହି, ଆମର ପଡ଼ିଶା ଦୁଇ ଯାଇ ମଲି ଅପରାଜିତା। ଆହା, କଣ ତାଳି ଟିକେ ଆସିବ, ଯୋଉମାନେ ବସିଛନ୍ତି ତଳେ ବି। ଆହା। ତୁମେ ମୋହେଇ ଚକରନା ମନ ଝରନାରେ, ମନେ ମନେ ମହକନ ମନେ ମନେ। ନାଁ, ପରିଚୟ? ନମସ୍କାର, ମୁଁ ହେଉଛି ଗୀତା ମହାଲିକ। ମୁଁ ଦିଲ୍ଲୀରେ ରହେ, କିନ୍ତୁ ମୁଁ ଓଡ଼ିଆ ଝିଅ, ଓଡ଼ିଆ ବୋହୂ। ମୋତେ ଯେତେବେଳେ ବି ଓଡ଼ିଶାରେ ଯିଏ ବି ମୋତେ ନିମନ୍ତ୍ରଣ କରନ୍ତି କୌଣସି ଆୱାର୍ଡ଼ ନେବା ପାଇଁ କିମ୍ବା ନୃତ୍ୟ ପରିବେଷଣ କରିବା ପାଇଁ, ମୁଁ କେବେ ହେଲେ ମନା କରନ୍ତି। କାହିଁକି ନା ମୋତେ ଓଡ଼ିଆ ମାଟି ମୋତେ ବହୁତ ଭଲ ଲାଗେ ଆଉ ଜଗନ୍ନାଥଙ୍କର ଧାମ ଆମର ଓଡ଼ିଶା, ସେଥିରେ ନୃତ୍ୟ ପରିବେଷଣ କଲେ ମୋର ଭାଇ ଭଉଣୀମାନଙ୍କର ସମ୍ମୁଖରେ ମୋତେ ବହୁତ ଭଲ ଲାଗେ। ଆଜି ଗୌରୀ ଶଙ୍କର ଏ ଯେଉଁ ସପ୍ତଶଯ୍ୟା ସମ୍ମାନରେ ମୋତେ ସମ୍ମାନିତ କରିଛି ଏଇ ବର୍ଷ 2019ରେ, ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ବହୁତ କଷ୍ଟରେ, ବହୁତ ସୁବିଧା ଅସୁବିଧାରେ ଏଇ ଯେଉଁ ସମ୍ମାନଟା କରୁଛି, ଯେଉଁ ଫେଷ୍ଟିଭାଲ କରୁଛି, ସେଥିପାଇଁ ମୁଁ ତାକୁ ଆହୁରି ମୋର ଶୁଭେଚ୍ଛା ବି ମୁଁ ତାକୁ ଜଣାଉଛି। ଏଇଟା ସେ ପଞ୍ଚମ ବର୍ଷ ସମସ୍ତଙ୍କୁ ସେ ଏକାଠି କରିଛି ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ଭୁବନେଶ୍ୱରରେ ରହିକି ଢେଙ୍କାନାଳରେ ଏଇ ନୃତ୍ୟ ଦେବାଂଶୀ ନୃତ୍ୟ ଏକାଡେମୀଟା ସିଏ ଚଲାଉଛି ଏବଂ ସେଇଠୁ ଯିବା ଆସିବା କରି ୱିକେଣ୍ଡରେ ଆସିକି ଏଠି ନୃତ୍ୟ ପରିବେଷଣ କରୁଛି ବି ପିଲାମାନଙ୍କୁ ନେଇକିରି ଆଉ ଶିକ୍ଷା ବି ଦେଉଛି। ଏଇଟା ବହୁତ ବଡ଼ କଥା, କାହିଁକି ନା ଆମର ପୁରୀ, ଭୁବନେଶ୍ୱର, କଟକରେ ବହୁତ ନୃତ୍ୟ ଶିକ୍ଷକ ଅଛନ୍ତି, ନୃତ୍ୟ ଗୁରୁ ଅଛନ୍ତି, ନୃତ୍ୟ ସ୍କୁଲ ଅଛି। କିନ୍ତୁ ୟାର ବାହାରେ ବି ଆମେ ଯେତେ ବି ଓଡ଼ିଶାର ଆହୁରି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟକୁ ନେଇକି ଯିବା, ଅନ୍ୟାନ୍ୟ ସ୍ଥାନକୁ ନେଇକିରି ଯିବା, ସେଠି ପିଲାମାନଙ୍କୁ ସୁଯୋଗ ଦେବା ନୃତ୍ୟ ଶିକ୍ଷା କରିବା ପାଇଁ, ସେଥିପାଇଁ ଆମର ବହୁତ ଚେଷ୍ଟା କରିବା ଦରକାର। ସେ ସେଥିରେ ଆଗାମୀ ହେଇଛି, ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମିତି ସେମାନେ ଚେଷ୍ଟା କରନ୍ତୁ, ଅନ୍ୟାନ୍ୟ ସ୍ଥାନରେ ବି ଏହିପରି ଯାଇକି ସ୍କୁଲ କରନ୍ତୁ ଓ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଏବଂ ପିଲାମାନଙ୍କୁ ନୃତ୍ୟ ପରିବେଷଣ କରିବାର ସୁଯୋଗ ବି ଦିଅନ୍ତୁ। ଏଇଟା ମୁଁ ବହୁତ ସୁନ୍ଦର ଲାଗିଲା। ଢେଙ୍କାନାଳ ମାଟି ମୋତେ ବହୁତ ପ୍ରିୟ ମାଟି ଏବଂ ଏଠା ଢେଙ୍କାନାଳ ଆଡ଼ୁ ଓଡ଼ିଶାକୁ ଗର୍ବିତ କରିଛି, ଭାରତକୁ ଗର୍ବିତ କରିଛି, ଅନେକ କଳାକାର ସୃଷ୍ଟି କରିଛି, ଅନେକ ରାଜନୀତିଜ୍ଞ ସୃଷ୍ଟି କରି, ଅନେକ ସାହିତ୍ୟିକ ସୃଷ୍ଟି କରିଛି। ତ ଏ ମାଟି ଆମ ସମସ୍ତଙ୍କ ପାଇଁ ଏକ ମହାନ। ସେଇ ମାଟିରେ ଗୋଟେ ସପ୍ତଶଯ୍ୟା ମହୋତ୍ସବରେ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଆୱାର୍ଡ଼ ଦିଆଗଲା, ସେଥିପାଇଁ ବହୁତ ଖୁସି। ଏବଂ ଗୌରୀଶଙ୍କର ବାବୁ, ଯିଏ ତା'ର ଉଦ୍ୟୋକ୍ତା, ଯିଏକି ଆକୁ ସୃଷ୍ଟି କରି ପ୍ରତିଷ୍ଠାତା, ସିଏ ଓଡ଼ିଶାର କଳାକୁ ସାରା ଭାରତରେ ପରିଚିତ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି ଏବଂ ସିଏ ଆଜି ଢେଙ୍କାନାଳ ଏଇଭଳି ଏକ ଉତ୍ସବ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଦେବି, ଆଶୀର୍ବାଦ କରିବି। ଏବଂ ଆଜି ବହୁତ ଭଲ ଲାଗିଲା, ଯେଉଁଭଳି ଭାବରେ ଆମକୁ ସ୍ୱାଗତ କରାଗଲା, ଯେଉଁଭଳି ଭାବରେ ସମ୍ମାନିତ କରାଗଲା। ଆଉ ଢେଙ୍କାନାଳ ଅଧିବାସୀମାନେ ଅତି ସୁନ୍ଦର, ତାଙ୍କର ଆତିଥେୟତା ମୋତେ ବହୁତ ମୁଗ୍ଧ କରେ। ଏବଂ ଏଇଭଳି ଏକ ଉତ୍ସବ ଏଠି ପାଳନ ହେଉଛି। କୁନି କୁନି ପିଲାମାନଙ୍କ ନୃତ୍ୟ ଦେଖିଲି ଏଠି। ଗୀତା ମ୍ୟାଡ଼ାମ୍, ପଦ୍ମଶ୍ରୀ ଗୀତା ମ୍ୟାଡ଼ାମ୍ ସପ୍ତଶଯ୍ୟା ଆୱାର୍ଡ଼ରେ ସେ ପୁରସ୍କୃତ ହେଲେ ଆଉ ଅନ୍ୟମାନେ ମଧ୍ୟ ପୁରସ୍କୃତ ହେଲେ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ବହୁତ ସୁନ୍ଦର ଫଙ୍କସନ୍, ବହୁତ ସୁନ୍ଦର କଥା, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆଗକୁ ବଢ଼ ଚାଲ ଏବଂ ଆଶା କରିବି ଏ ଉତ୍ସବ ଆଗକୁ ଆହୁରି ବଢ଼ିବ। ଜଗନ୍ନାଥ। ଆକ୍ଚୁଆଲି ଢେଙ୍କାନାଳରେ 5 ବର୍ଷ ହେଲା ମୁଁ ସପ୍ତଶଯ୍ୟା ମହୋତ୍ସବ କରୁଛି। ପ୍ରତିବର୍ଷ ପଦ୍ମଶ୍ରୀ ଯେଉଁମାନେ ଉପାଧି ପାଇছে, ସେମାନଙ୍କ ନୃତ୍ୟ ଏଠି ପରିବେଷଣ କରୁଛି। କରିବାର ଇଚ୍ଛା ଯେ ଆମର ଢେଙ୍କାନାଳରେ ପିଲାମାନେ ତାଙ୍କର ଦେଖି କିଛି ଶିଖିପାରିବେ। ବଡ଼ ବଡ଼ କଳାକାର ଏଠି ଆସିବେ, ଆମେ ସେଠିକି ଯିବୁ, ତା ଫଳରେ ଆମର ପର୍ଯ୍ୟଟନ ସଂସ୍କୃତିର ବିକାଶ ହେବ। ସେଥିପାଇଁ ମୁଁ ଏଟାକୁ କରୁଛି। Thank you. ରାସ୍ତା। ବାବୁ, ମା ରାଗିବେ। ଚୁପ୍, ଯା କହିଲି। ସାନ୍ତାଣୀ। ଚୁପ୍ କହିଲା, ସାନ୍ତାଣୀ। ଯା ଯା ଯା। ଏତିରିକା ଭାରି ଯା, ଭାରି ଯା। ବାବୁ ହେଇ ଯେବେ କାବୁ କଲା ମତେ, ମୁଁ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି, ତୁ ମରିଯା, ତୁ ମରିଯା। ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋରି ଭାରି ଯା। 6 GB ତଫାନ୍ତୁ 6 GB ତଫାନ୍ତୁ 6 GB ତଫାନ୍ତୁ 6 GB ଗୁଁ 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 ଗୁଁ। ଚାହାଣି ମନ ଚୋରା। ଚାଲିରେ ଝରୁଥିଲା କବିତା।